ଆପଣ ଆର୍ଥିକ ସମସ୍ୟା ଦେଇ ଗତି କରୁଛନ୍ତି କି କିମ୍ବା ଆପଣ ଧାର ଦେଇଥିବା ଟଙ୍କା ଫେରସ୍ତ ପାଇବାକୁ ଚାହୁଁଛନ୍ତି କି ତାହେଲେ ଶୁକ୍ରବାରରେ ମା ଲକ୍ଷ୍ମୀଙ୍କର ପୂଜା କରନ୍ତୁ ଆପଣଙ୍କର ସବୁ ସମସ୍ୟାର ସମାଧାନ ହୋଇଯିବ ଭାଗ୍ୟର ଦେବୀ ଯେ କେବଳ ଆପଣଙ୍କୁ ସୌନ୍ଦର୍ଯ୍ୟ କିମ୍ବା ଅର୍ଥ ସମ୍ବନ୍ଧୀୟ ସମସ୍ୟାରୁ ମୁକ୍ତି ଦେବ ତା ନୁହେଁ ବରଂ ପରିବାରର ଉନ୍ନତି ପାଇଁ ମଧ୍ୟ ନୂତନ ସୁଯୋଗ ସୃଷ୍ଟି କରିବାର ଶକ୍ତି ଯୋଗାଇବ ଆଉ ଭାଗ୍ୟଦେବୀଙ୍କୁ ପ୍ରସନ୍ନ କରିବା ପାଇଁ ପ୍ରତି ଶୁକ୍ରବାରରେ ମା ଲକ୍ଷ୍ମୀଙ୍କର ପୂଜା କରନ୍ତୁ ବିଶ୍ୱାସ ଅଛି କି ଏହି ଦିନ ମାଙ୍କୁ ପୂଜା କଲେ ଆପଣଙ୍କର ସମୃଦ୍ଧତା ଓ ସୌଭାଗ୍ୟର ଦ୍ୱାର ଖୋଲିଯାଏ ତେବେ ଦେବୀଙ୍କୁ ପ୍ରସନ୍ନ କରିବା ଯେତେ ସହଜ ଆପଣ ଭାବୁଛନ୍ତି ସେତେ ସହଜ ନୁହେଁ ଉପବାସ କରିବା ପୂର୍ବରୁ ସବୁ ନୀତିନୀତି ମାନନ୍ତୁ ସକାଳୁ ସ୍ନାନ କରି ମାଙ୍କ ପୂଜା କରନ୍ତୁ କେବଳ ସ୍ନାନ କି ଶୌଚ କଲେ ଯେ ସବୁ ଠିକ୍ ହୋଇଯିବ ତା ନୁହେଁ ଅନ୍ୟମାନଙ୍କ ବିଷୟରେ ଖରାପ ଚିନ୍ତା କରିଲେ ବି ପାପ ଲାଗିଥାଏ ବୋଲି କୁହାଯାଏ ଲକ୍ଷ୍ମୀଙ୍କର ପୂଜା ପୂର୍ବରୁ ଘରକୁ ଭଲ ଭାବରେ ପରିଷ୍କାର କରନ୍ତୁ ତାପରେ ସେହି ସ୍ଥାନରେ ରଙ୍ଗୋଲି କରନ୍ତୁ ମାଙ୍କର ମୂର୍ତ୍ତି କିମ୍ବା ଫଟୋକୁ ଉଚ୍ଚା ସ୍ଥାନରେ ରଖି ସୁନ୍ଦର ପୋଷାକ ଏବଂ ଅଳଙ୍କାରରେ ସଜାନ୍ତୁ ପରେ ପ୍ରତିମା ଆଗରେ ଏକ ଜଳ ଭର୍ତ୍ତି ଶଙ୍ଖ ରଖନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ପୂଜା ଭୋଗ ଆରତୀ ସରିଲା ପରେ ପୋଖରୀରେ ବୁଡ଼ ପକାନ୍ତୁ ଏମିତି ଭାବରେ ଆପଣ ପ୍ରତ୍ୟେକ ଶୁକ୍ରବାର ମା ଲକ୍ଷ୍ମୀଙ୍କର ପୂଜା କଲେ ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ଭରି ରହିବ ବ୍ୟୁରୋ ରିପୋର୍ଟ ଓଡ଼ିଶା ରିପୋର୍ଟର